କିଛି ଲୋକ ମୋତେ ପ୍ରକୃତି କୁହନ୍ତି, ଆଉ କିଛି ଲୋକ ପ୍ରକୃତି ମାତା। ମୁଁ ଏଠାରେ 450 କୋଟି ବର୍ଷ ହେବ ରହିଆସିଛି। ମଣିଷଠାରୁ 22,500 ଗୁଣରୁ ଅଧିକ ସମୟ। ମୋତେ ମାନବ ଜାତିର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ମାନବ ଜାତିକୁ ମୋର ଆବଶ୍ୟକତା ରହିଛି। ହଁ, ତୁମମାନଙ୍କ ଭବିଷ୍ୟତ ମୋ ଉପରେ ନିର୍ଭର କରୁଛି। ମୋର ସମୃଦ୍ଧି ମାନବ ଜାତିର ସମୃଦ୍ଧି, ମୋର କ୍ଷୀଣତା ମାନବ ଜାତିର ପତନ ଅଥବା ବିନାଶ। ମୋର ଅବସ୍ଥିତି ଅନାଦି କାଳରୁ। ମୁଁ ତୁମଠୁ ବହୁତ ବଡ଼ ବଡ଼ ଜୀବନ ଧାରଣ କରିଛି, ଆଉ ତୁମଠୁ ବହୁତ ବଡ଼ ବଡ଼ ଜୀବନ ବି ଭୋକିଲା ମାରିଛି। ମୋର ମହାସାଗର, ମୋର ମାଟି, ମୋର ଝରଣା, ମୋର ଜଙ୍ଗଲ, ସେମାନେ ସମସ୍ତେ ତୁମକୁ ରଖିପାରନ୍ତି ଅଥବା ତୁମର ଜୀବନ ବି ନେଇପାରନ୍ତି। ନିର୍ଭର କରେ ତୁମେ କିପରି ପ୍ରତିଦିନ ବଞ୍ଚିବାକୁ ବାଛିଛ। ତୁମେ ସମ୍ମାନ କିମ୍ବା ଅବମାନନା କରିପାର। ପ୍ରକୃତରେ ମୁଁ ତାକୁ ଗୁରୁତ୍ୱ ଦିଏ ନାହିଁ। ଯାହା ହେଉ, ପରିଶେଷରେ ତୁମର କର୍ମ ତୁମର ଭାଗ୍ୟ ନିର୍ଦ୍ଧାର କରିବ। ମୋର ନୁହେଁ, ମୁଁ ପ୍ରକୃତି। ମୁଁ ଆଗକୁ ବଢ଼ି ଚାଲିବି। ମୁଁ ସବୁବେଳେ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ଅଛି। ଆଉ ତୁମେ